नमस्कार मतांतर को स्वागत करछि मु स्मृति लग्ना मतांतर रे आज आलोचना करबा कटक विषय रे कटक रो कथा जेतेबेले सामना को आसे किए कहे भाईचारार शहर किए कहे हजारे वर्षर पुराना शहर आ किए कहे ऐतिह संस्कृतिर शहर किंतु वास्तविक भाबरे जदि वर्तमान आपण कटक देखिबे ये होछि समस्यार शहर सिल्वर सिटीर रास्ता मझिरे आज जल उद्गीरण देखिबा को मिलथिला रास्ता मझिरे फाटिला पीएचडी पाइप भस भस होई 25 फुट उच्चतार पानी बाहर थबा दृश्य एबे मध्य आपण टीवी स्क्रीन ने देखि पारुचंती ए दृश्य कटक रो आपण को लागिबो जे निश्चित भाबरे एक कृत्रिम फाउंटेन नहले जेभळी भाबरे आपण बड़ बड़ जगह रे देखि चंती कृत्रिम ढंग रे पानी बाहरे किंतु वास्तविक भाबरे पीएचडी पाइप पानी पाइप फाटी एभळी भाबरे पानी बाहरिबो रास्ता रे पानी जमी रहिबो यातायात बाधा प्राप्त हेबो ता सहित रास्ता दबी जिवो एमिति तमाम समस्या सम्मुखीन होइछन्ते आज कटक बासिंदा सिल्वर सिटी रो रास्ता मझिरे ये जो जल उद्गीरण रो चित्र आपण देखुछन्ती ये चिंतार कारण पाल्टिछि रास्ता मझिरे फाटिछि पीएचडी पाइप भसभस होइ 25 फुट उच्चतार पानी ए आश्चर्यकर दृश्य देखि देखणाहारी मध्य ताजुब होइथिले रहि जाइथिले कटक राजा बगीचा सिटी कॉलेज सामने यह हूँ दृश्य आज अपराह दृश्य देखापी मिली जायकार स्टोरेज कम बेले फाटी पीएचडी पानी पाइप जायका कम एवं आसवा जायका कम उपरको पीएचडी अवहेला कथा तो आलोचना करवा किंतु जायका कथा जहाँ 2012 में मुख्यमंत्री भित्तिप्रस्तर स्थापन करते 2021 कटक बसी जायका प्रत वर्षा ऋतु आपड़ निजे जानते के समस्या सम्मुखीन होते थर आंदोलन होते थर राजस्ता को ओते थर जिला प्रशासन को दायी करूँ सब जमी गोटे प्रभावशून्य होकर कटक बसी लगातार भाव में समस्या सम्मुखीन हे रास्ता घाट को लेकिन मौलिक सुविधा को लेकिन गोटे जगार आउ गोटे जगह को जीवाई ना नसुविधार सम्मुखीन होती किए दायी रही है यह बाबद आज आलोचना मो सहित आज आलोचन जो अतिथि मैंने रे परिचित करदे चाहिए अमृता दास कांग्रेस नेत्री जितेन्द्र साहू सूचना अधिकार कर्मी और ललाटेन्दु बड़ु बीजेपी नगर सभापति मो सहित सीधा सड़क जोड़ी होती समस्त को स्वागत प्रथम श्रीजुक्त साहू को आरंभ करने चाहिए श्रीजुक्त जितेन्द्र साहू ये जो पूरा घटना आज आप देखुं पूरा दृश्य आज आप देखुं क्या दायी करेंगे बर्तमान ये दृश्य हूँ संपूर्ण जिला प्रशासन दायी कारण कटक सहर रे जेकोसी कार्य उन्नतिमूलक कार्य होउछि कौनसी प्रकार सूचना फलक मिलूना एटी कौनसी अधिकारी कौ विभाग किए करुछि केते टंकार अटकल चली समय सीमा केते तहार कौनसी निर्धारण करूनाती बर्तमान आपण जो कथा कहते जायका कथा जायका होउछि सरकारंकर कटकर जिलापाल विधायक मंत्रींकर गोटे दुधियाळी गाई कारण जायका प्रथम आरंभ होता 700 कोटी टंका रे ना 3000 ऊर्ध गला तार सठिक तथ्य मिलूना जो जायका काम करुचे जायकार बोर्ड लगवा कथा जहाँ व्यवस्था अच्छे केमी काम हम कौन हम कौन सूचना फलक से रोना तेणु बर्तमान जो कथा कहते आप जायकार जो ये इनसीडेट है बर्तमान कटकवासी ये हूँ कौन कहले गोटे टेलर देखला आग को आहरी भयानक हम कटक सहर से बर्तमान जनसाधारण सुरक्षित नहांती तेणु ये घटना आज घटे तार घटना घटवार 40 मिनट 45 मिनट पर्यंत कौनसी अधिकारी से ना घटनास्थल मुझे उपस्थित थी कौन पर घटला कौन सी अधिकारी कई उपस्थित नु अनुमान करूँ बर्तमान राज्य सरकार गोटे डीडीम पिटुचार 5 टी कि आउ गोटे पटे जो उन्नतिमूलक कार्य हूँ उन्नतिमूलक कार्य सूचना फलक ना तेणु ये जिलापाल कमिशनर जो गोपद अभियान जो 5T जो प्रकार चल से प्रकार केवल नाम को मात्र ये केवल जानते योजना करूँ योजना मध्यम हरिलुट करने छड़ा आउ कौन काम जानते ना कि कटकवासी यही थ्रु सचेतन हूँ आगामी दिन में पौर निर्वाचन अच्छी पंचायत निर्वाचन अच्छी वर्तमान 22 वर्ष सरकार जो दुर्नीतिग्रस्त सरकार जो दुर्नीति बुड़ी रही सरकार को तुरंत बहिष्कार करने दरकार ओके मु आसीबे आपन को पाको मैडम अमृता दास को पाको जीवा पई चाहिबी मैडम दास आपन देखन तो 5T रो सरकार को होछन्ते निजकु जोठी व्यवस्था रे ट्रांसपेरेंसी एवं टाइमिंग को गुरुत्व दिया जाउछि बोली कह जाउछि टाइमिंग 2012 रे जति भित्तिप्रस्तर स्थापन होइतिला जायका प्रकल्प रो 2007 रे तारो परिकल्पना करा जाइतिला 2021 सुधा काम सरी नाही एथि पई लोक माने कहा को दाई करिवे प्रथम तो मैडम मुझे रखा चाहे जे 5T रि तो किसी स्वच्छता नहीं आ 5T ना को धूआ बाण मात्र आई सर्वप्रथमे नगर बासिंदा को ही कटक सहर बुद्धिजीवी को ही दायी करी
କାରଣ ଯେତେବେଳେ କଟକ ସମସ୍ୟା ବହୁଳ ଭିତରେ ରହିଛି, କ'ଣ ପାଇଁ କି କଟକ ଆଜି ଅଣଦେଖା ହେଇକି ରହିଛି, ଏହାର ପ୍ରଶ୍ନ ଆଜି ପର୍ଯ୍ୟନ୍ତ କେହି ପଚାରୁନାହାନ୍ତି। ଆପଣ ଦେଖୁଥିବା ଭିଡ଼ିଓ କ୍ଲିପିଂରେ ଯେତେବେଳେ ପାଣି ଆଜି PSD ପାଇପଲାଇନ୍ ଭାଙ୍ଗିଲା, ଫାଟିକି ବାହାରିଲା, ସେହି ସମୟରେ ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି। ଇଭିନିଂ ୱାକ୍ କରୁଥିବା ସମୟର ଇଏ ଘଟଣା, ଯାହାକି ବିଗତ ଦିନରେ କେବେ ନଜିର ମିଳିନଥିଲା, ତାହା ଆଜି କଟକରେ ଆମେ ଦେଖିବାକୁ ପାଇଛୁ। ସେପଟରେ ମହାନଦୀ, ସେପଟରେ କାଠଯୋଡ଼ି ନଦୀ, ଏପଟରେ MSW ର ବଡ଼ ଡ୍ରେନ୍, ମଝିରେ ରାଜାବଗିଚା ବା ସାହି, ସେହି ଅଞ୍ଚଳ ଭାବରେ ଗୋଟେ NH ମେନ୍ ରୋଡ଼ରେ, ଯେଉଁ ମେନ୍ ରୋଡ଼ରେ କି ସବୁବେଳେ ଯାନବାହନ ଯାତାୟତ କରୁଛି, ଏହିଭଳି ଗୋଟେ ମେନ୍ ରୋଡ଼ରେ ଯଦି ଏଭଳି ଘଟଣା ଘଟୁଛି, ଏଇଥିରୁ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ଏବଂ ସରକାର କେତେ ଦାୟିତ୍ୱ ସମ୍ପନ୍ନ। ଆପଣ କହିଲେ ଯେ ଏଥିପାଇଁ ବୁଦ୍ଧିଜୀବୀଙ୍କୁ ଆପଣ ଦାୟୀ କରିବେ, କାରଣ ସେମାନେ ଏ ପ୍ରସଙ୍ଗ ଉପସ୍ଥାପନ କରୁନାହାନ୍ତି। ଆପଣ ଜଣେ କଂଗ୍ରେସ ନେତ୍ରୀ, କଂଗ୍ରେସ କେତେ ଥର ଏ ପ୍ରସଙ୍ଗ ଉଠାଇଛି, କଂଗ୍ରେସ କେତେ ଥର ରାଜରାସ୍ତାକୁ ଓହ୍ଲାଇଛି, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି? ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କର ମୌଳିକ ସମସ୍ୟା ସହିତ ଅଛି। ଆଜି ବି ଆପଣ ଦେଖିଥିବେ ଯେତେବେଳେ ପାଇପଲାଇନ୍ ଫାଟିବାର ଅଧଘଣ୍ଟା ଭିତରେ ବିଧାୟକ ସେଠି ନିଜେ ପହଞ୍ଚିଥିଲେ ଏବଂ ତଦାରଖ କରିଥିଲେ, ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ଆଉ ସମସ୍ୟା କ'ଣ ହେଇଛି, କେତେ ଦୂର ଆସୁ ସମାଧାନ ହୋଇପାରିବ ନିଜେ ତଦାରଖ କରିଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ସ୍ଥାୟୀ କମିଟିର ସବୁବେଳେ, ଆଜି ଯଦି କଟକରେ କିଛି କାର୍ଯ୍ୟକ୍ରମ ହେଉଛି କେବଳ କଂଗ୍ରେସ ବିଧାୟକଙ୍କ ପାଇଁ ହେଉଛି, ବିଗତ ଦିନରେ ପ୍ରଶାସନିକ ଏବଂ BJDର ତଥାଗତ ନେତାମାନେ କଟକକୁ ଅବହେଳା କରିଥିବାରୁ କଟକବାସୀ ଆଜି କଂଗ୍ରେସର ବିଧାୟକଙ୍କୁ ନିର୍ବାଚିତ କରିଥିଲା। ଆଉ କଟକରେ ଆଜି ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ମୁଁ ତ ଧନ୍ୟବାଦ ଦେବି ମହମ୍ମଦ ମୁକିମ୍କୁ। ଯଦି ଆପଣ କଟକର ଉନ୍ନତିମୂଳକ କାମ ଯାହା ହୋଇଛି ତାର ଶ୍ରେୟ ଦେଇପାରୁଛନ୍ତି, ଯାହା ହୋଇନାହିଁ ବା ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି କଂଗ୍ରେସ ବାରମ୍ବାର ଉଠାଇ ଆସିଛି, ତେବେ କଂଗ୍ରେସର ଆନ୍ଦୋଳନ, କଂଗ୍ରେସର ବିକ୍ଷୋଭ, କଂଗ୍ରେସର ସ୍ୱର ଉତ୍ତୋଳନ କ'ଣ କୌଣସି ପ୍ରଭାବ ପକାଇପାରୁନାହିଁ? ନିହାତି ମ୍ୟାଡ଼ାମ, ଆମର ସ୍ୱର ଉତ୍ତୋଳନ କରୁଛୁ। ପ୍ରତି ସାଧାରଣ କଥା ଆପଣ ଦେଖନ୍ତୁ, ଅବିକା ପଞ୍ଚାୟତ ଇଲେକ୍ସନ ପାଇଁ ସରକାର ଅଣ୍ଟା ଭିଡ଼ିଲେଣି, କିନ୍ତୁ କ'ଣ ପାଇଁ ପୌର ନିର୍ବାଚନକୁ ସେମାନେ ଏଠି ଅଣଦେଖା କରୁଛନ୍ତି, କ'ଣ ଠେସା କରି ରଖିଦେଇଛନ୍ତି? 3 ବର୍ଷ ହେଲା, 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି କାଉନସିଲ୍ ନାହିଁ, କ'ଣ ପାଇଁ କ'ଣ ଠେସା କରି ରଖିଛନ୍ତି? ମୁଁ ତ ଆଜ୍ଞା ଡିମାଣ୍ଡ କରୁଛି ଯେ ତୁରନ୍ତ ଏଠି ପୌର ନିର୍ବାଚନ ହେଉ। ଗଳି କନ୍ଦିର ସମସ୍ୟାକୁ ନେଇ ପ୍ରତିଦିନ ମ୍ୟୁନିସିପାଲିଟି ଯାଉଛୁ ଏବଂ ପ୍ରତିଦିନ ଆସ୍ଥା ପ୍ରକଟ କରୁଛୁ। ଲୋକ କାହା ଉପରେ ଆସ୍ଥା କରିବେ ଯେତେବେଳେ ଲୋକ ପ୍ରତିନିଧି ନାହାନ୍ତି? CMC ସେଠି ନେତା ଶୂନ୍ୟ ହେଇଯାଇଛି, CMCରେ ଯେତେବେଳେ ଲୋକ ପ୍ରତିନିଧି ନାହାନ୍ତି, ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କେମିତି ହବ? ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, ଲଲାଟେନ୍ଦୁ ବଡ଼ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବଡ଼ୁ, କଟକରେ ଯେଉଁ ଦୃଶ୍ୟ ଆଜି ସମସ୍ତେ ଦେଖି ତାଜୁବ ହୋଇଥିଲେ ବା ଯାତାୟତ ଠପ୍ ହୋଇଥିଲା, ଯେଭଳି ଭାବରେ ଜଳ ଉଦ୍ଗିରଣ ହୋଇଥିଲା, ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଥି ପଛରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ବଡ଼ ଭୂମିକା ରହୁଛି, କିନ୍ତୁ ସାଧାରଣ ଲୋକମାନେ ନିଜର ବିକ୍ଷୋଭ ପୂର୍ବରୁ ମଧ୍ୟ ଅନେକ ଥର ଜାହିର କରିଛନ୍ତି, କାହିଁକି ଏହା ପ୍ରଭାବ ଶୂନ୍ୟ ବୋଲି ଆପଣ ଭାବୁଛନ୍ତି? କାହିଁକି ସରକାରଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇପାରୁନାହିଁ? ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ସରକାର ବର୍ତ୍ତମାନ ନିର୍ବାଚନ କରିପାରୁନାହାନ୍ତି। ଆଗକୁ ମହାନଗର ନିର୍ବାଚନ କରିବେ ବୋଲି ଇଏ ଯେତେ ଚେଷ୍ଟା କଲେ ବି ସେ ଧରା ପଡ଼ିଯାଉଛି ସବୁଯାକ ଦୁର୍ନୀତି। ଏ ନିମ୍ନମାନର କାମ କଟକ ସାରା ଚାଲିଛି, ଇଏ ଗୋଟେ ତାର ଜ୍ୱଳନ୍ତ ନମୁନା ଦେଖିଲେ। ମୁଁ ତ ଜିତେନ୍ଦ୍ର ସାହୁଙ୍କୁ ଧନ୍ୟବାଦ ଦେବି, ସିଏ ପ୍ରଥମେ ଯାଇ ପହଞ୍ଚିଥିଲେ, ସୂଚନା ଅଧିକାର, ସିଏ ବହୁତ ବିଷୟ ଜାଣିଛନ୍ତି, ମୋତେ ବି ସବୁବେଳେ ଖବର ଦିଅନ୍ତି। ଯେଉଁ ଯେଉଁ କଥା ସିଏ କହିଲେ ସେ କଥା ଏକଦମ ସତ୍ୟ କଥା, କୌଣସି ସୂଚନା ନାହିଁ କେତେ ଟଙ୍କା ଆସିଲା, କେବେ କିଏ କିଏ ଖର୍ଚ୍ଚ କଲେ, କେବେ ଖର୍ଚ୍ଚ କରିବେ, କେବେ କାମ ସରିବ, କ'ଣ ସରିବ, କିଛି ହିସାବ କିତାବ ନାହିଁ। ଇଏ ବର୍ତ୍ତମାନ ନିର୍ବାଚନ କରୁନାହାନ୍ତି, ବର୍ତ୍ତମାନ ଦାୟୀ ଆମେ କାହାକୁ କରିବୁ? ସିଧାସଳଖ କଲେକ୍ଟର, କମିଶନର ଆଉ ବିଧାୟକ, ଏ 3 ଜଣ ଯାକ ଦାୟୀ, ଆଉ କେହି, ଆଉ କାହାକୁ ଆମେ କହିପାରିବୁ ନାହିଁ। ଦାୟିତ୍ୱ କେହି ନେବାକୁ ରାଜି ନୁହେଁ। କମିଶନରଙ୍କୁ ଯେତେ ଥର ଆମେ ଯାଇ ଦେଖା କଲୁ, କମିଶନର ଦେଖା କରିବାକୁ ନାରାଜ, କଲେକ୍ଟର ତ ଆମକୁ ଚିହ୍ନି ନାହାନ୍ତି। କଲେକ୍ଟର କୌଣସି ଦଳର ପ୍ରମୁଖମାନଙ୍କ ସହିତ କଥାବାର୍ତ୍ତା କେବେ କରିଛନ୍ତି କି? କଟକ ସହର କ'ଣ ଆଉ ଅସୁବିଧା ଅଛି? ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ, ଯାହା ଜନ ଅସନ୍ତୋଷ ଅଛି, ଯାହା କ୍ଷୋଭ ରହିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ନିଶ୍ଚିତ, କଟକ ଲୋକ ବୋକା ନୁହନ୍ତି, କଟକ ଲୋକ ତାର ସଠିକ ଜବାବ ଦେବେ। ଗତ ନିର୍ବାଚନରେ ମଧ୍ୟ ଶାସକ ଦଳକୁ ପ୍ରବଳ ହରାଇଥିଲେ ଏଇଥିପାଇଁ, ତେଣୁ ଆଗକୁ ମଧ୍ୟ ଶାସକ ଦଳ ଏଠି ଯେଉଁ ଆଶା ବାନ୍ଧି ବସିଛି, ଏଠି ତାର କିଛି ଗୋଟେ ନୂଆ ପ୍ରକାର କରିକିରି ଦେଖେଇବ, ଜିତିକିରି ବିପୁଳ ବିଜୟ, PPLରେ ତ ବିଜୟ ହେଲା, ତୁମେ ପଞ୍ଚାୟତ ନିର୍ବାଚନ କରିବ ବୋଲି ପ୍ରସ୍ତୁତ ହେଉଛ, ଆଉ ମହାନଗର ନିର୍ବାଚନ କରିବାକୁ କାହିଁକି ପ୍ରସ୍ତୁତ ହେଉନ?
ତୁମେ ଏଇଭଳିଆ କାମ କରୁଛ ଯାହାକୁ ଆଗକୁ ଧରା ପଡ଼ିଯିବ ବୋଲି ଭୟରେ ତୁମେ ମହାନଗର ନିର୍ବାଚନ କରିବ କି ନାହିଁ ସନ୍ଦେହ ଆମର ଉପୁଜୁଛି। ତେଣୁ ଏଠି ଦାୟୀ କାହାକୁ କରିବ? ଲୋକ ପ୍ରତିନିଧି କେହି ନାହାନ୍ତି। ଯେଉଁ ଦଳ ଜିତୁ ଆମେ ଚାହୁଁଛୁ ନିର୍ବାଚନ ତୁରନ୍ତ କରନ୍ତୁ, କାରଣ ସଠିକ ଜବାବ ଦେବେ ଜନସାଧାରଣ ତାଙ୍କ ନିର୍ବାଚିତ ପ୍ରତିନିଧି ଜରିଆରେ। ଏଠି କଲେକ୍ଟର କମିଶନର ଏମାନେ କଟକର ଲୋକ ନୁହନ୍ତି, ଆଉ କଟକ ପାଇଁ ଭାବୁନାହାନ୍ତି ବୋଲି ଜଣାପଡ଼ିଗଲା। ଘୋର ଦୁର୍ନୀତିଗ୍ରସ୍ତ ସରକାର ମାନେ ଏଠି କାମ କରୁଛନ୍ତି, ତାଙ୍କର ପ୍ରତିନିଧି, ତାଙ୍କର କଣ୍ଟ୍ରାକ୍ଟର, ତାଙ୍କର ଡିଲର, ଏଇମାନେ ହିଁ କଟକଟାକୁ ମାରିପିଟି ଖାଇବା ପାଇଁ କଟକକୁ ସମସ୍ୟା ବହୁଳ କାମ ସରିବନି। ପଛରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ହାତ ଅଛି। ଆପଣଙ୍କ କଥା ରହିଥିଲା ବା ଆପଣଙ୍କ ମତ ରହିଥିଲା ଅମ୍ରିତା ଦାସ ମ୍ୟାଡମଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡମ ଅମ୍ରିତା ଦାସ, ଆପଣ କହୁଥିଲେ ଯେତେବେଳେ ଆଜି ଆପଣ ୱାକରେ ଯାଇଥିଲେ ସେତେବେଳେ ଘଟଣା ଘଟିଲା, ଆପଣ ନିଜ ଆଖିରେ ଦେଖିଛନ୍ତି, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଆସି ସେଠାରେ ପହଞ୍ଚିଥିଲା ଗାଡ଼ି, ଏବଂ କେମିତି ରାସ୍ତାକୁ ଠିକ୍ କରାଯାଇପାରିବ, ରାସ୍ତାକୁ କେମିତି ପୋତା ଯାଇପାରିବ, ଯାହା ଖରାପ ରାସ୍ତା ରହିଛି ତାକୁ କେମିତି ତାଳି ପକା କାମ କରାଯାଇପାରିବ, ସେ ଉପରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଥିଲା। ଇଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହୁଛି କି ଯେ କାମ ଆମର ଉନ୍ନତମାନର ହେଉନି, ପ୍ରତ୍ୟେକ ଥର ପ୍ୟାଚ୍ ପକା ବା ତାଳି ପକା କାମ ହେଉଛି, ଯେଉଁଥିପାଇଁ ପ୍ରତି କିଛି ମାସ ବ୍ୟବଧାନରେ ସମସ୍ୟା ହିଁ ସମସ୍ୟା ଲୋକମାନେ ଭୋଗୁଛନ୍ତି। ମ୍ୟାଡ଼ାମ ଏଠି ତ ଟେକ୍ନିକାଲି ହିଁ ପ୍ରୋବ୍ଲେମ୍ ରହୁଛି। ଯେତେବେଳେ ତାଙ୍କର ପମ୍ପ ଚେକିଂ ହେଉ କି ହ୍ୱାଟ୍ ଏଭର୍ ଯାହା ବି ହେଉଥିଲା, ସେ କ'ଣ ଜାଣି ତା'ର ଦୁଇ ଦିନ ଆଗରୁ ଖାନଗରରେ ମଧ୍ୟ ସେହିଭଳି ଭାବରେ ପାଇପ୍ ଲାଇନ୍ ବିସ୍ଫୋରଣ ଘଟିଥିଲା ଆଉ ସେଠି ପାଣି ହୋଇଥିଲା, ଆଭାସ ତାଙ୍କୁ ମିଳିଛି। ତଥାପି PSD ଯନ୍ତ୍ରୀ ଏସି କ'ଣ ପାଇଁକି ଏସି ଭିତରେ ରହୁଛନ୍ତି? ଯେତେବେଳେ କାମ ହେଉଛି ତାଙ୍କୁ କ'ଣ 5T ସ୍ୱଚ୍ଛତାର ତାଙ୍କର 5T ପରିସରଭୁକ୍ତ ନୁହେଁ ଯାଇକି ଅନୁଧ୍ୟାନ କରିବା? ଏଠି ଲୋକଙ୍କର ଧନଜୀବନ କ'ଣ, ସାଧାରଣ ଲୋକଙ୍କର ଧନଜୀବନ ତାଙ୍କୁ କିଛି ଜଣାପଡ଼ୁନି? ଏଠି ଲୋକଙ୍କର ଆଜି ଯଦି ବାଇଚାନ୍ସରେ ବି ମୁଁ ତା ଆଖିରୁ ଏତେ ବଡ଼ ହେବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଏଭଳି ଗୋଟେ କାଣ୍ଡ ଦେଖିନଥିଲି। ଆଜି ଯଦି ପାଇପ୍ ଲାଇନ୍ର ଯେଉଁଭଳି ଆକାରରେ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖାଉଛନ୍ତି, ଆମେମାନେ ମଧ୍ୟ ଦେଖୁଛୁ ଯେଉଁଭଳି ଭାବରେ ପାଣି ବାହାରିଲା, ଆଜି ଯଦି ସେହି ସମୟରେ ଗୋଟେ ଯାତ୍ରୀବାହୀ ବସ୍ରେ ଯାଉଥାନ୍ତା, ପୁନରୁଦ୍ଧାର ମରାମତି ସମୀକ୍ଷା ଏ ଶବ୍ଦ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଏହା ପାଇଁ ଘୋଷଣା ହେଉଛି, ଏହା ପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବିକ ଭାବରେ ଏଥିପ୍ରତି ଆନ୍ତରିକତା ନାହିଁ, ଯେଉଁଥିପାଇଁ PSD ବିଭାଗର ଯନ୍ତ୍ରୀମାନଙ୍କ ଅବହେଳା କହିପାରିବା, ବିଭାଗର ଅବହେଳା କହିପାରିବା, ଆଜି ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଲା ଯାହା ସାଧାରଣ ଲୋକଙ୍କୁ ତାଜୁବ କଲା। ଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ମତାନ୍ତର ଦେଖୁଛନ୍ତି କଟକ ରାଜା ବଗିଚା ସିଟି କଲେଜ ସାମ୍ନାରେ। ଆଜି ଅପରାହ୍ନରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, କିଭଳି ଭାବରେ ଜାଇକାର ସୋରେଜ କାମ ବେଳେ PSD ପାଣି ପାଇ ଫାଟି ଜଳ ଉଦ୍ଗିରଣର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାତାୟତ ବାଧାପ୍ରାପ୍ତ ହୋଇଥିଲା, ଏବଂ କଟକ କିଭଳି ସମସ୍ୟା ବହୁଳ ଅଞ୍ଚଳ ହୋଇ ରହିଛି, ସେ ବାବଦରେ ଆମେ ଆଲୋଚନା କରୁଛୁ। ମୁଁ ଫେରିବି ଜିତେନ୍ଦ୍ର ସାହୁ ସୂଚନା ଅଧିକାର କର୍ମୀଙ୍କ ପାଖକୁ। ଜିତେନ୍ଦ୍ର ବାବୁ, ଆପଣ ଦେଖନ୍ତୁ ବର୍ତ୍ତମାନ ବ୍ୟବସ୍ଥା ଏବଂ ବ୍ୟକ୍ତିତ୍ୱ ଉଭୟ ସ୍ୱାର୍ଥବାଦୀ ହୋଇପାରୁଛନ୍ତି, ଯେଉଁଥିପାଇଁ ଅଞ୍ଚଳର ବିକାଶ ହେବା ପରିବର୍ତ୍ତେ ସମସ୍ତେ ଚିନ୍ତା କରୁଛନ୍ତି କେମିତି ଡିଲ୍ କରାଯାଇପାରିବ ଆମ ପକେଟ୍ ଗରମ କରିବା ପାଇଁ, ଯେଉଁଥିପାଇଁ ଆଜି ଉନ୍ନତି ହୋଇପାରୁନି। ସୂଚନା ଅଧିକାର କର୍ମୀ ହିସାବରେ ଆପଣ କହିବେ କି ଏ ସୂଚନା ମଗାଯିବା ଦରକାର ଯେ ଜାଇକାରେ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି, କେବେ କାମ ସରିବାର ଥିଲା, କାହିଁକି ବିଳମ୍ବ ହେଲା, ଏ ସବୁ ବାବଦରେ ତଥ୍ୟ ମିଳିବ କି? ଏ ସରକାର ଗୋଟେ ହେଉଛି ଦୁର୍ନୀତିଗ୍ରସ୍ତ ସରକାର। ସୂଚନା ଅଧିକାର ଆଇନରେ ଆମେ ଯେକୌଣସି ତଥ୍ୟ ମାଗୁଛୁ, ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି। ଆମେ ଭାବିଥିଲୁ 2 ବର୍ଷ ତଳେ ଆମର ଯିଏ କମିଶନର ଆସିଛନ୍ତି, ଜଣେ ଉଚ୍ଚଶିକ୍ଷିତ କମିଶନର, ଆମେ ଭାବିଥିଲୁ କଟକର କିଛି ଡେଭଲପମେଣ୍ଟ କାମ କରିବେ ବୋଲି, କିନ୍ତୁ ଆମେ ଭାବିନଥିଲୁ ସେ ବିଜୁ ଜନତା ଦଳ ସହିତ ସାଲିସ ହେଇକି କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ତା ଭିତରେ ରହସ୍ୟ କ'ଣ, ସେ କେବଳ ନିଜେ ହିଁ ଜାଣିଛନ୍ତି। ଆପଣ ସୂଚନା ଅଧିକାର କର୍ମୀ ହିସାବରେ ଆପଣ ଏତେ ବର୍ଷ ଧରି କାମ କରୁଛନ୍ତି, ତ ଆପଣ ଆଇନର ଆଶ୍ରୟ ନେଉନାହାନ୍ତି କାହିଁକି? ଶୁଣନ୍ତୁ, ଆଇନର ଆଶ୍ରୟ ବର୍ତ୍ତମାନ ସୂଚନା କମିଶନ କୋର୍ଟରେ ଗୋଟେ ଗୋଟେ କେସ୍ କରିବାକୁ 2-3 ବର୍ଷ ଲାଗି ଯାଉଛି କେସ୍ ପଡିବାକୁ। ଆଚ୍ଛା, ତାପରେ ଯେକୌଣସି ତଥ୍ୟ ଆମେ ମାଗୁଛୁ, ଆମକୁ ମିଛ କେସ୍ ବର୍ତ୍ତମାନ ଦିଆଯାଇଛି, ସରକାରୀ କାର୍ଯ୍ୟାଳୟରେ ଧମକ ଦିଆଯାଉଛି, ତମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବ ନାହିଁ, ଫଲ୍ସ କେସ୍ ମୋ ନାଁରେ 4 ଦିଆଯାଇଛି। ବର୍ତ୍ତମାନ ବି ସେ ଟାର୍ଗେଟ୍ ରଖିଛନ୍ତି ଆଗକୁ ଆହୁରି କିଛି କରିବେ। ବର୍ତ୍ତମାନ ଆମେ ଭାବିଥିଲୁ କମିଶନର ଆସିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିବେ, କିନ୍ତୁ କମିଶନର ବିଧା ଆଉ ଯେ କଲେକ୍ଟର ଅଛନ୍ତି,
ଯେତେବେଳେ ସିଏ ସ୍ଥିତି ପରିଧ୍ୟାନ କରୁଛନ୍ତି ଅନୁଧ୍ୟାନ କରୁଛନ୍ତି ତାଙ୍କ ସହିତ ବିଜେଡି କର୍ମୀ ମାଳମାଳ ହେଉଛନ୍ତି। କାରଣ ବିଜେଡି କର୍ମୀ କ'ଣ ପାଇଁ ମାଳମାଳ ହେଉଛନ୍ତି ତାର ଉତ୍ତର କମିଶନର ମ୍ୟାଡମ୍ ରଖିପାରିବେ, କଲେକ୍ଟର ମହାଶୟ ରଖିପାରିବେ କି ରଖିପାରିବେନି। କାରଣ ଇଏ ବର୍ତ୍ତମାନ ତାଙ୍କ ସଲାସୁତୁରାରେ ଚାଲିଛି, ଯେକୌଣସି କାର୍ଯ୍ୟର ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ମିଳୁନାହିଁ। ତାପରେ ଆଉ ଗୋଟେ ଜିନିଷ କହୁଛି, ଆମେ ତଥ୍ୟ ମାଗିବାକୁ ଯିବୁ କାହିଁକି? ଏଠି ସରକାର କହୁଛନ୍ତି 5T ଟ୍ରାନ୍ସପାରେନ୍ସି, ତାହେଲେ ଟ୍ରାନ୍ସପାରେନ୍ସି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ ନିଜେ ଆପଣଙ୍କଠୁ ଟ୍ରାନ୍ସପାରେନ୍ସି କରାନ୍ତୁ। ବର୍ତ୍ତମାନ ସିଏ କୁହନ୍ତୁ ମୁଁ କାଲି ଜବାବ ରଖୁଛି, ଜବାବ ମାଗୁଛି କମିଶନରକୁ, ଜିଲ୍ଲାପାଳକୁ, ଏଇ ଯୋଉ ଘଟଣା ଘଟିଛି କ'ଣ ପାଇଁ ଘଟିଛି, କାଲି ସାମ୍ବାଦିକ ସମ୍ମିଳନୀ କରିକି ତାର ପ୍ରତ୍ୟୁତ୍ତର ରଖନ୍ତୁ। ଆମେ ଜାଣିବୁ କମିଶନର ଠିକ୍ ଅଛନ୍ତି, କଲେକ୍ଟର ଠିକ୍ ଅଛନ୍ତି। ଯଦି ସିଏ ତାର ସ୍ଥିତି ଅନୁଧ୍ୟାନ କରିକି ତାକୁ ସାର୍ବଜନୀନ ନ କରନ୍ତି, ଆମେ ଜାଣିବୁ ସେ ନିଶ୍ଚିତ ଦୁର୍ନୀତିଗ୍ରସ୍ତ, ଏବଂ ଯୋଉ ଠିକାଦାର ଏ କାମ କରିଛନ୍ତି ତାଙ୍କ ସହିତ ମିଲିଭଗତ ଅଛନ୍ତି। କାରଣ ଯୋଉ ରାସ୍ତା ପଡ଼ିଛି 1.5 ଇଞ୍ଚର ପିଚୁ ହେଇଛି, ମାଟି ଫସି ଯାଉଛି, ଜେସିବି ଗଲାବେଳେ ଆଜ୍ଞା ଆମେ ଦେଖିଛୁ, ଭିଜୁଆଲ ନିଜେ ଦେଖିଛୁ, ଜେସିବି ଫସିଗଲା। ତାମାନେ ଏଠୁ ଆପଣ ଅନୁମାନ କରନ୍ତୁ କି ପ୍ରକାର ନିମ୍ନମାନର କାର୍ଯ୍ୟ ହୋଇଛି ଏଠି। ବର୍ତ୍ତମାନ ସରକାର କେବଳ ଗୋଟିଏ ଜିନିଷ ଜାଣିଛନ୍ତି, ପଞ୍ଚାୟତ ଯୋଉ ପୌର ନିର୍ବାଚନ କରିବେନି। ଇଏ ତ ବଡ ସାଂଘାତିକ କଥା ଯେ ପିଚୁ ରାସ୍ତା କରାଯାଇଛି କିନ୍ତୁ ଜେସିବି ଗଲା ବେଳକୁ ରାସ୍ତା ପଶି ଯାଉଛି। ଅମ୍ରିତା ମ୍ୟାଡମ କ'ଣ କହିବେ ଏହାକୁ ନେଇକି, ଆପଣ କଟକ ବାସିନ୍ଦା କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରନ୍ତି ଯେତେବେଳେ ଆପଣ ଜାଇକା ପ୍ରକଳ୍ପର କଥା ଦେଖନ୍ତି, ଯେତେବେଳେ ବର୍ଷା ଦିନ ଆସେ, ଏ ସବୁ କଥାରେ କଟକ ବାସୀଙ୍କ ତରଫରୁ ଆପଣ କହିବେ କି କ'ଣ କ'ଣ ସମସ୍ୟା ବିଶେଷ ଭାବରେ ଆପଣଙ୍କୁ ବର୍ଷ ତମାମ ସମସ୍ୟା ଘେରରେ ରଖିଥାଏ? ଦେଖନ୍ତୁ, ମୁଁ ତ ପ୍ରଥମ କହିବି, ଏଠି ଗଣତନ୍ତ୍ର ନାହିଁ, ଏଠି ଅଫିସର ରାଜ ଚାଲିଛି। ଏଠି ଅଫିସର ମାନେ ନିଜର ମନମୁଖୀ ଶାସନ କରୁଛନ୍ତି, ଯାହାଫଳରେ ମୁଁ ଆରମ୍ଭ କରିଥିଲି ଯେ ଏଥିଲାଗି ମୁଁ ଦୋଷ ଦେବି କଟକ ବାସିନ୍ଦାକୁ। କଟକ ବାସିନ୍ଦା ଯେତେବେଳେ ନିରପେକ୍ଷ ଭାବରେ ସ୍ୱର ଉତ୍ତୋଳନ କରିବେ, ଆଉ ଏ ଅଫିସର ମାନଙ୍କୁ ପ୍ରତି ଗଳିକନ୍ଦିରେ ତାଙ୍କର ବ୍ୟକ୍ତିଗତ ଭାବରେ ଯୋଉ ଆସୁଛନ୍ତି ତାଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଯାହାକି ମୁଁ ମିଡିଆରେ କହିବାକୁ ଚାହୁଁନି। ବିଗତ ଦିନ ଆଗାମୀ ଦିନରେ ସେଇଆ ହିଁ ହବ। କଟକର କୌଣସି ଗଳିକନ୍ଦିରେ ଯଦି କଟକକୁ ସେମାନେ ଯାହା ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, କଟକକୁ ଯେଉଁଭଳି ସମସ୍ୟା ଜଞ୍ଜାଳ ଭିତରେ କରିଦେଇଛନ୍ତି, ଯଦି ନ କରିବେ କଟକରେ କୌଣସି ଅଫିସରଙ୍କୁ ଆମେ ପୁରେଇ ଦବୁ ନାହିଁ। ଆପଣ କଂଗ୍ରେସ ନେତ୍ରୀ ସତ, କିନ୍ତୁ ଆପଣ ଜଣେ କଟକ ବାସିନ୍ଦା ମଧ୍ୟ, କଟକରେ ଆପଣ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାହା ବର୍ଷ ବର୍ଷ ଧରି ଲାଗି ରହିଛି, ଏବଂ ଆପଣ ଏ ସମସ୍ୟା ଉପସ୍ଥାପନ କରିବା ପରେ ମଧ୍ୟ ଜିଲ୍ଲାପାଳଙ୍କ କଥା କୁହନ୍ତୁ, କମିଶନରଙ୍କ କଥା କୁହନ୍ତୁ, ଆପଣଙ୍କ କଥାକୁ ଭୃକ୍ଷେପ କରାଯାଇ ନାହିଁ? ମ୍ୟାଡମ୍, କଟକର ସମସ୍ୟା ତ ଆରମ୍ଭରୁ ହିଁ ଶେଷ ନାହିଁ। କଟକରେ ଯେତେବେଳେ ଜାଇକା ଯନ୍ତ୍ରଣା ଗୋଟେ ଏମିତି ଏକ ସମସ୍ୟା ଯେ ସବୁଠି କଟକର ଗଳିକନ୍ଦିରେ ଯାଆନ୍ତୁ, ଆଜି ଅବିକା ବି ରାତି ରାତିରେ ଖୋଳା ହେଇଯାଇଥିବ, ସକାଳୁ ଉଠିଲା ବେଳକୁ ଏତେ ବଡ଼ ଖାଲ ଯେ ସେତେବେଳେ ସେ ଖାଲରେ କେତେବେଳେ କୁକୁର ପଡ଼ିଯାଉଛି ତ କେତେବେଳେ ଆଜ୍ଞା ଆପଣଙ୍କ ସ୍କୁଟିର ଚକ ପଡ଼ିଯାଉଛି। ଖାଲି ଯେ ଜାଇକା ସମସ୍ୟା ନାହିଁ କଟକରେ, ଆପଣ ଯଦି ଦେଖିବେ ଗୋଷ୍ଠୀ ଶୌଚାଳୟ, ଗୋଷ୍ଠୀ ଶୌଚାଳୟ ସାମ୍ନାରେ ଆଜ୍ଞା ମଦ ପିଉଥିବେ ବସି, ପ୍ରଶାସନର ସେଥିରେ ଭୃକ୍ଷେପ ନାହିଁ। ଆପଣ ଯଦି ପଚାରୁଛନ୍ତି, ମୁଁ ଖୋଲା ଭାବରେ କହିବାକୁ ଚାହୁଁଛି, ଯଦି ସକାଳେ ଆପଣ ମର୍ଣ୍ଣିଂ ୱାକ୍ରେ କୌଣସି ସାର୍ବଜନୀନ ସ୍ଥାନକୁ ଯାଉଛନ୍ତି ଚାଲିବାକୁ, ସେଠି ବୁଶ୍ କଟିଂ ଆଜ୍ଞା ହେଇନଥିବ, ସେଠି ସାପ ବାହାରୁଥିବ, ଇଏ ତ ଗଲା ସାଧାରଣ ଭାବରେ। କଟକର ଗଳିକନ୍ଦି ଏତେ ଭାବରେ ଆବଡ଼ା ଖାବଡ଼ା, ଆପଣ ଯଦି ଗାଡ଼ି ନେଇକି ଯିବେ ତାହେଲେ ଆପଣ ନିଜେ ଅନୁଭବ କରିପାରିବେ। ଆଉ ଆଉ ଗୋଟେ କଥା, ଆଜି ଯେଉଁଭଳି ଘଟଣା ଘଟିଛି ମୁଁ ତ ବୁଝିପାରୁନି ଯେ କମିଶନର କି କଲେକ୍ଟର କାହିଁକି ଆସିନାହାନ୍ତି ଦେଖିବାକୁ? କ'ଣ ଗୋଟେ ଧନ ଜୀବନ ନଷ୍ଟ ହେଇଥିଲେ ସେ ଆସିଥାନ୍ତେ ଦେଖିବାକୁ? ଆଜ୍ଞା, ଲଲାଟନ୍ଦୁ ବଡ଼ୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବଡ଼ୁ, ଯେଉଁ କଥା ଆପଣ ଶୁଣୁଥିଲେ, ଅମ୍ରିତା ମ୍ୟାଡମ୍ କହୁଥିଲେ ଯେ କଟକ ବାସିନ୍ଦା ହିସାବରେ ସମସ୍ୟାର ତାଲିକା ଖୁବ୍ ଲମ୍ବା ରହିଛି, ଅନେକ ସମସ୍ୟା ରହିଛି, କିନ୍ତୁ ଦୁଃଖର କଥା ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା କମିଶନରଙ୍କ କଥା କୁହନ୍ତୁ, ଏମାନେ ଏଥିରେ ମୁଣ୍ଡ ଖେଳାଉନାହାନ୍ତି, କେବଳ ସଲାସୁତ୍ରା ମଧୁଚନ୍ଦ୍ରିକାରେ କାମ ଚାଲିଛି। ଏ କଥାରେ ଆପଣ ହଁ ଭରିବେ? ଏ ଯେଉଁ ବର୍ଷା ହେଲେ ଯେଉଁ ଅବସ୍ଥା ଆଗକୁ ଥିଲା ତାଠାରୁ ଭୟଙ୍କର ଅବସ୍ଥା ଅବିକା ବେଳକୁ ବେଳ ହେଉଛି ଅଧିକା। ଏବେ ଏବେ କାଲି ଇଦ୍ଗା ସାହିରେ ଯାଇଥିଲି ମୁସଲମାନ ବସ୍ତିରେ, ସେମାନେ ଯେଉଁ ଦୁଃଖ କାହାଣୀ କହିଲେ, ତାଙ୍କ ସାହିରେ ପାଣି ଆଗେ କେବେ ହେଉନଥିଲା, ଏବେ ନାଳ ନର୍ଦ୍ଦମା ପାଣି ତାଙ୍କ ଘରେ ଘରେ ଭର୍ତ୍ତି। ଆପଣ ଦେୱାନ ବଜାର, ପଟାପୋଲ, ଝାଞ୍ଜିରମଙ୍ଗଳା, ପିଠାପୁର, ହରିପୁର, ନିମସାହି, ପାଟରା ସାହି, ବେପାରୀ ସାହି, ବକ୍ସି ବଜାର, ଆପଣ କେଉଁ ସାହି ନାହିଁ, ସବୁ ସାହି ଜଳାର୍ଣ୍ଣବ, ସମସ୍ତେ ଥଣ୍ଡା କାଶ ଡେଙ୍ଗୁ କେଉଁ ଭର୍ତ୍ତି କଟକ ସାର। ଆମେ ବହୁତ ଥର କହିଲୁଣି
କୌଣସି ପ୍ରକାର ନା ସ୍ୱାସ୍ଥ୍ୟ ବିଭାଗ ନା ରାସ୍ତା ବିଭାଗ ନା ପୂର୍ତ୍ତ ବିଭାଗ ନା ଜଳ ବିଭାଗ କୌଣସି ବିଦ୍ୟୁତ ବିଭାଗ ଖୁଟି ଫୁଟି କୌଣସି ତୀରେ ଠିକ୍ଠାକ୍ ନାହିଁ। ଏତେ ଅବ୍ୟବସ୍ଥିତ କଟକରେ କରିଛନ୍ତି, ଇଏ ଉତ୍ତର ତ ସେମାନେ ଦେବାକୁ ବାଧ୍ୟ ଦେଉନାହାନ୍ତି। ମୁଁ ତ ଭାବୁଥିଲି ଆଜି ଆପଣଙ୍କ ଟିଭିରେ କେହି ଜଣେ ପ୍ରଶାସନ ତରଫରୁ କିମ୍ବା ବିଜୁ ଜନତା ଦଳ ତରଫରୁ କେହି ଜଣେ ବସିଥିଲେ କଥାଟା ହେଇଥାନ୍ତା ଠିକ୍। ନହେଲେ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଏଇ ଟିଭି ମାଧ୍ୟମରେ ଉତ୍ତର ରଖିବା ପାଇଁ ମଧ୍ୟ ସେମାନେ ରାଜି ହେବା ଦରକାର। ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଆମେ ବି ଚେଷ୍ଟା କରୁଛୁ ପ୍ରଶାସନକୁ ବାରମ୍ବାର ପ୍ରଶ୍ନ ପଚାରିବା ପାଇଁ, ଆଜି ଲୋକଙ୍କର ଯେଉଁ ସମସ୍ୟା ହୋଇଛି ସେ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ, କିନ୍ତୁ ସ୍ପଷ୍ଟୀକରଣ ଦେବା ପାଇଁ ରାଜି ହେବା ବି ଦରକାର। ସେମାନେ ଲୁଚି ଯାଉଛନ୍ତି, ସେମାନେ ସାମ୍ନାରେ ରାସ୍ତାରେ ରଡ଼ି ଛାଡ଼ି ଛାଡ଼ି ହ୍ୟାଣ୍ଡ ମାଇକ୍ ଧରି ଆମେ ଚିତ୍କାର କରୁଛୁ। ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ମୁଁ ନିଜେ ହ୍ୟାଣ୍ଡ ମାଇକ୍ ଧରି ବୁଲିଛି ଅନେକ ଥର। ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସବୁ ଲୁଚି ଯାଉଛନ୍ତି, ସାମ୍ନା ବି କରୁନାହାନ୍ତି। କ'ଣ କରିବା, ଆର ଉତ୍ତର କ'ଣ ଦେବା? ଆମେ କ'ଣ ହଜାର ହଜାର ଲୋକ ଏକାଠି କରିକି କାମଧନ୍ଦା ଛାଡ଼ିକିରି କଲେକ୍ଟର ଅଫିସରେ ନିଆଁ ଲଗେଇବୁ? ଇଏ କ'ଣ ତାଲିବାନ ହେଇଗଲା ଯେ ଏ କଥା କରିବୁ? ସିଏ ଅପେକ୍ଷା କରୁଛନ୍ତି, ଲୋକ ତାତନ୍ତୁ, ଲୋକ ରାଗନ୍ତୁ, ଲୋକ ଗୋଟେ କ'ଣ ବିଶୃଙ୍ଖଳା କରିଦିଅନ୍ତୁ, କିନ୍ତୁ କଟକ ଲୋକ ବିଶୃଙ୍ଖଳା କରନ୍ତିନି, କଟକ ଲୋକ ପରିବର୍ତ୍ତନ କରିଦିଅନ୍ତି, କ୍ରାନ୍ତିକାରୀ ପରିବର୍ତ୍ତନ ହେବେ। ଆଉ ନିର୍ବାଚନ କିନ୍ତୁ କଟକ ଲୋକଙ୍କ ଧୈର୍ଯ୍ୟ ରହିବ ତ? ଯୋଉ କଥା କହୁଥିଲି, ଜାଇକା ଅନେକ ଯନ୍ତ୍ରଣା ଦେଲାଣି, ଏବେ କଟକ ଲୋକଙ୍କ ଧୈର୍ଯ୍ୟ ରହିବ ତ? ଗୋଟେ ପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡିବ ଆଗକୁ, ଏ କଥା ଅନେକ ଜାଗାରେ ଏଥିପାଇଁ ଶୁଣିବାକୁ ମିଳୁଛି, କାରଣ ଆସ୍ଥା ହରାଉଛନ୍ତି ଲୋକମାନେ ସରକାରଙ୍କ ଉପରୁ। ତା ଛଡ଼ା ଯେଉଁମାନେ ସମସ୍ୟା ଦେଇ ଗତି କରୁଛନ୍ତି, ଯେତେବେଳେ ବାରମ୍ବାର ସେମାନେ ଗୁହାରି କରୁଛନ୍ତି, ତାହା ପ୍ରଭାବ ଶୂନ୍ୟ ହେଉଛି। ଏଭଳି ଅବସ୍ଥା ଭିତରେ, ଏଭଳି ବ୍ୟବସ୍ଥା ଭିତରେ ବିକାଶ କ'ଣ ସମ୍ଭବ ବୋଲି ଆପଣଙ୍କୁ ଲାଗୁଛି? ଆଦୌ ବିକାଶ ସମ୍ଭବ ନୁହେଁ, ତେଣୁ ଗଣତନ୍ତ୍ରରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆ ପାଇଁ ଗଣ ଆନ୍ଦୋଳନ ଆରମ୍ଭ ହେବ। ମୁଁ ତ ଅନୁରୋଧ କରୁଛି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଇଏ ଘୋର ଅନ୍ୟାୟର ପ୍ରତିବାଦ କରିବାକୁ ସମସ୍ତେ ପଦାକୁ ଆସନ୍ତୁ, ରାସ୍ତାକୁ ଆସନ୍ତୁ। ଇଏ ଦୁର୍ଗା ପୂଜା ପୂର୍ବରୁ ଯୋଉ ଭଳିଆ ବ୍ୟବସ୍ଥା ହେବା କଥା, ପଙ୍କ ଉଦ୍ଧାର ହେବା କଥା, ପମ୍ପରେ ପାଣି କାଢିବା କଥା, ସବୁ ପମ୍ପ ଅଚଳ। ଆପଣ କହିଲେ ଗଣତନ୍ତ୍ରରେ ଗଣ ଆନ୍ଦୋଳନର ଭୂମିକା ବହୁତ ବଡ ରହିଛି, ଏବଂ ଏଥିପାଇଁ ପ୍ରତିବାଦ କରିବା ପାଇଁ ଲୋକମାନେ ସାମ୍ନାକୁ ଆସିବା ଦରକାର। ଲୋକମାନେ ସାମ୍ନାକୁ ଆସୁଛନ୍ତି, କିଛି ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାହା ଗୋଷ୍ଠୀରେ ପରିଣତ ହୋଇଛି। ଯେତେବେଳେ ଏ ଆନ୍ଦୋଳନ ଏକ ସମୁଚୀନ ଭାବରେ ହେବ, ଏକ ଏକତାର ସହିତ ହେବ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ବୋଲି ଆମେ କହିବା। ବିକାଶ ଭିତରେ ରାଜନୀତି ନ ପଶି ଯେତେବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇର ନିଶା ଘାରିବ, ସେତେବେଳେ ଆନ୍ଦୋଳନ ସଫଳ ହେବ ବୋଲି କହିବା ନିଶ୍ଚିତ। ନିଶ୍ଚିତ ମୁଁ ତ ଆହ୍ୱାନ କରୁଛି, ଦଳ ମତ ନିର୍ବିଶେଷରେ ଦଳୀୟ ପତାକା କି ଧରିବାକୁ ରାଜି ନୁହଁ, ସମସ୍ତେ ଏକାଠି ଆସି ପ୍ରତିବାଦ କରନ୍ତୁ। କଟକରେ ଯେଉଁ ଅବସ୍ଥା କରିଛନ୍ତି, ପୁରାତନ ରାଜଧାନୀ କଟକ, ଗୋଟେ ସାରା ଭାରତବର୍ଷର ଗୋଟେ ପ୍ରମୁଖ ନଗରୀ, ଭାରତବର୍ଷର ସବୁ ପ୍ରକାର ଲୋକ ଏଠି ରହୁଛନ୍ତି, କିନ୍ତୁ କଟକ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏ ଜାଇକା ଯନ୍ତ୍ରଣା ବାରମ୍ବାର ଅପରେସନ୍ କଲାପରେ ଯେମିତି ଶରୀର ହୋଇଯାଏ, କଦର୍ଯ୍ୟ ହୋଇଯାଏ, ବର୍ତ୍ତମାନ କଟକର ଅବସ୍ଥା ଏ ଦଶ ବାର ବର୍ଷ ଭିତରେ କଦର୍ଯ୍ୟ ହୋଇଯାଇଛି। ତେଣୁ ଏ ଅବସ୍ଥାର ନମୁନା ଗୋଟେ ଆଜି ପୁଣି ଗୋଟେ ଦେଖିଲି, ଯେଉଁଟା ମୁଖ୍ୟ ରୋଡ଼, କଟକର ଗଳିକନ୍ଦି ଅବସ୍ଥା ତ କହିଲେ ନ ସରେ, ଯେଉଁଟା ଏକମାତ୍ର ରୋଡ଼, ଯେଉଁଟା ରିଙ୍ଗ ରୋଡ଼, ସେ ରୋଡ଼ରେ ବି ଆଜି ଅବସ୍ଥା ଆପଣ ଦେଖିଲେ କେତେ ନିମ୍ନମାନର କାମ। ଖୋଳିଲା ବେଳକୁ ଗାଡ଼ି ବି ଦବି ଯାଉଛି, ଖୋଳିଲା ବେଳକୁ ମାଟି ମାଟି ଏତିକି 6 ଇଞ୍ଚ ମାତ୍ର ତଧିରେ ପିଚୁ, ଆଉ କିଛି ନାହିଁ ତା ତଳେ, ମାଟି ଆପଣ ଜଳ ଜଳ ଦେଖୁଥିବେ। ତେଣୁ ଏ ଅବସ୍ଥା ପାଇଁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି ଶେଷ ପ୍ରଶ୍ନ ରହିବ ଜିତେନ୍ଦ୍ର ସାହୁଙ୍କ ପାଇଁ, ସୁଯୁକ୍ତ ସାହୁ, ଇଏ କଦର୍ଯ୍ୟ କଟକର ଅବସ୍ଥାକୁ ସୁଧାରିବା ପାଇଁ ସରକାର ଏଣିକି ଆନ୍ତରିକତା ଦେଖାଇବା ଦରକାର, ନହେଲେ ଯେତିକି ବିଳମ୍ବ ହେଲାଣି ଆଗାମୀ ଦିନରେ ଲୋକ ଯେତିକି ତାତିକି ଅଛନ୍ତି ତାହା ଭୋଟରେ ପ୍ରତିଫଳିତ ହେବ। ଏ ଚେତାବନୀ ମଧ୍ୟ ଗଳିକନ୍ଦିରୁ ଶୁଣିବାକୁ ମିଳୁଛି, ପ୍ରଭାବ ପକାଇବ ବୋଲି ଲାଗୁଛି ସରକାରଙ୍କୁ? ଦେଖନ୍ତୁ, ସରକାରକୁ କିଛି ପ୍ରଭାବ ପଡ଼ିବନି, କାରଣ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ସିଏ କହୁଛନ୍ତି ଆମେ ଉନ୍ନତିମୂଳକ କାର୍ଯ୍ୟ କରିବୁ, ନିଜ ବ୍ୟକ୍ତିଗତ ସମ୍ପତ୍ତି କିଭଳି ବଢ଼େଇବୁ, କାରଣ କଟକରେ ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସୂଚନା ଅଧିକାର ଆଇନରେ ତାଙ୍କୁ CMCରୁ ତଥ୍ୟ ମାଗିଲୁ, କେଉଁ ଯନ୍ତ୍ରୀ କେଉଁ ଅଧିକାରୀ କେତେ ବର୍ଷ ଅଛନ୍ତି, ସେ ସୂଚନା ଅଧିକାର ଆଇନରେ ତଥ୍ୟ ଦେବାକୁ ଡରୁଛନ୍ତି। ଆପଣଙ୍କୁ ଗୋଟିଏ ନିବେଦନ କରୁଛି, ଯଦି ସୂଚନା ଅଧିକାର ଆଇନରେ ତଥ୍ୟ ଦେବାକୁ ଡରୁଛନ୍ତି, ତାହେଲେ ସମ୍ପତ୍ତିର ଯାଞ୍ଚ ହଉ, ତାଲିକା ହଉ, ତାହେଲେ ତାଙ୍କର ସମ୍ପତ୍ତି କେତେ, ତାଙ୍କର ଆୟ କେତେ, ବ୍ୟୟ କେତେ। ଯୋଉ ସରକାରୀ କର୍ମଚାରୀ 4 ଜଣଙ୍କୁ କହୁଛନ୍ତି ଆମେ ବହିଷ୍କାର କଲୁ, ତେଣୁ ଇଏ କେବଳ ଲୋକ ଦେଖାଣିଆ, କଟକ CMC ଏବଂ କଟକ ଜିଲ୍ଲାପାଳ, ବିଭାଗୀୟ କର୍ମଚାରୀ, ଯୋଉ ଅଧିକାରୀମାନେ ଅଛନ୍ତି, ତାଙ୍କ ଯନ୍ତ୍ରୀମାନେ ଅଛନ୍ତି,
ତାଙ୍କର ସମ୍ପତ୍ତି ତାଲିକା ଯାଞ୍ଚ ହଉ, ଆପଣ ଜାଣିପାରିବେ ନିଶ୍ଚୟ ଅଧିକାରୀ ଯନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ଯାଞ୍ଚ ହଉ, ଯଦି ଦୁର୍ନୀତି ହୋଇନି ତେବେ ସରକାର ସାମ୍ନାକୁ ଆସନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ, କାହିଁକି ଜାଇକା ଏତେ ଯନ୍ତ୍ରଣା ଦେଇଛି, କାହିଁକି କଟକର ଅବସ୍ଥା ଆଜି କଦର୍ଯ୍ୟ ହୋଇଛି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବା ପାଇଁ। ସମୟ ମତାନ୍ତରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ମୋତେ ନମସ୍କାର।